ଅଗ୍ନିକାଣ୍ଡ ଘଟି ଚାରିବଖରା ଘର ପୋଡ଼ି। ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ମୂର୍ତ୍ତଙ୍ଗା ଗ୍ରାମର ମକର ବାରିକଙ୍କ ପୁଅ ଯୀଶୁକୃଷ୍ଣ ବାରିକ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଖାଇ ପିଇ ଶୋଇଯିବା ପରେ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଧାନ, ଚାଉଳ, ଲୁଗାପଟା, ଆସବାବପତ୍ର ସମେତ 50,000 ଟଙ୍କା, ଯାହା ସେ ଗ୍ରୁପରୁ ଆଣିଥିଲେ, ତା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତହସିଲଦାର ପ୍ରଶାସନ ପକ୍ଷରୁ ଘଟଣାସ୍ଥଳ ତଦନ୍ତ କରିବା ସହ ପଲିଥିନ୍ ଦେଇଥିବା କଥା ଜଣାପଡ଼ିଛି। ଖବର ପାଇ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ପ୍ରଶାସନ ପକ୍ଷରୁ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ମୁଁ ପୁରୁଷୋତ୍ତମପୁର ସରପଞ୍ଚଙ୍କ ପ୍ରତିନିଧି ଶରତ କୁମାର ସେଠୀ। କ'ଣ ହେଇଛି ଆପଣଙ୍କ? ଯେ କାଲି ଆମର ଏଇ ମୃତ୍ୟୁଙ୍ଗା ଗ୍ରାମର ଯୀଶୁକୃଷ୍ଣ ବାରିକଙ୍କ ଘର, ଯେହେତୁ ବାପ ପୁଅ ଯାଇଛନ୍ତି ବାହାରେ, ନଥିଲା ବେଳେ କୌଣସି କାରଣରୁ ଗୋଟେ ନିଆଁ ଲାଗିକି ଘରଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଛି। ଚାରି ବଖରା ଘର, ତାହା ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇ କାଲି ମଧ୍ୟ ଫାୟାର ଡିପାର୍ଟମେଣ୍ଟ ଗାଡ଼ିକି ଡକା ହେଇଥିଲା। ଫାୟାର ବ୍ରିଗେଡ଼ ଆସିଥିଲେ। ସେ ମଧ୍ୟ ଆସିଲା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଥିଲା। ତଥାପି ସେମାନେ ନିଆଁଟିକୁ ଲିଭେଇ ଦେଇକି ଗଲେ। ଆଉ ଧନ ସମ୍ପତ୍ତି ଗୁଡ଼ାଏ ଯାଇଛି। ତାର 50,000 ଟଙ୍କା ଆଣିଥିଲା କିସ୍ତି ପଇସା, ସିଏ ପୋଡ଼ି ଯାଇଛି। ତାପରେ ଧାନ, ଚାଉଳ, ଟଙ୍କା, ସୁନା ଯାହା ବି ଥିଲା, ଖଟ ପଲଙ୍କ ସବୁଗୁଡ଼ାକ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତେଣୁ ସିଏ ତାକୁ ଭରଣା କରିବା ପାଇଁ ଆମେ ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ। ଆଜି ମଧ୍ୟ ଆମର ପୂର୍ବତନ ମନ୍ତ୍ରୀ ଜ୍ୟୋତି ନନା ଆସିଛନ୍ତି ଏବଂ ସେ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ତାର ସମସ୍ତ ପ୍ରକାର ଭରଣ ତ କରିପାରିବେନି, ଯଥା ଯଥା ସମ୍ଭବ ପ୍ରଶାସନିକ ସାହାଯ୍ୟ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନନା ତାଙ୍କ ତରଫରୁ ଯେତିକି ଯାହା ପାରିଲେ ସେ ମଧ୍ୟ କିଛି ସାହାଯ୍ୟ କରିଛନ୍ତି ଏବଂ କରିବା ପାଇଁ ମଧ୍ୟ କଥା ହେଇଛନ୍ତି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।